ଏ ସୃଷ୍ଟିରେ ସବୁକିଛି ସମ୍ଭବ। ପ୍ରେମ, ଯାହା ପାଇଁ ମଣିଷ ପାଗଳ, ସେହି ପ୍ରେମରୁ ଜନ୍ମ ନିଏ ସନ୍ଦେହ। ଯଦି ମଣିଷ ଥରେ ସନ୍ଦେହର ଜାଲରେ ପଡ଼ିଗଲା, ସେଥିରୁ ବାହାରିବା ତ ଦୂରର କଥା, ପାଣି ଭଉଁରୀରେ ଘୂରିବା ଭଳି ଘୂରି ବୁଲୁଥାଏ, ବାହାରିବାର ବାଟ ପାଏ ନାହିଁ। ଏପରିକି ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ବାନ୍ଧି ହେଲେ ମଧ୍ୟ ସେମାନଙ୍କର ମନର ସନ୍ଦେହ ବେଶ୍ ନିଆରା। ଆସନ୍ତୁ, ସେହି ପରିପ୍ରେକ୍ଷୀରେ ଶୁଣିବା ଏକ କ୍ଷୁଦ୍ର ଗଳ୍ପ। ଗଳ୍ପ ସ୍ରଷ୍ଟା ଶ୍ରୀ ପ୍ରସନ୍ନ କୁମାର ହୋତା। ଗଳ୍ପର ଶୀର୍ଷକ ବନ୍ଦ ବାକ୍ସ। ଗଳ୍ପଟିକୁ ପଢ଼ୁଛି ମୁଁ, ସୁନନ୍ଦା। ଗଳ୍ପର ଶୀର୍ଷକ ବନ୍ଦ ବାକ୍ସ। ଲେଖିଛନ୍ତି ପ୍ରସନ୍ନ କୁମାର ହୋତା। ଅନେକ ଦିନ ପରେ ଘରକୁ ଫେରୁଛି। ମୋ ବାହାଘର ହେବା ପରେ ଲକ୍ଷ୍ମୀ ଯେପରି ଘରକୁ ହସି ହସି ଚାଲି ଆସିଥିଲେ। ତନୁଶ୍ରୀ ସୁନ୍ଦରୀ। ମୁଁ ମୋ ବାପା ମାଙ୍କ ପ୍ରତି କୃତଜ୍ଞ। ମୁଁ ତାଙ୍କୁ ମୋ ପାଇଁ କନ୍ୟା ବାଛିବାକୁ ଅନୁରୋଧ କରିଥିଲି। ମୁଁ ଭଲ ସରକାରୀ ଚାକିରି କରିଥିଲି, ଦରମା ମଧ୍ୟ ଭଲ। ତେଣୁ ଭଲ ଝିଅଙ୍କ ଅଭିଭାବକମାନେ ଆଗ୍ରହ ଦେଖାଇବା ସ୍ୱାଭାବିକ। ମୁଁ ବାପାଙ୍କ ପାଖେ ଋଣୀ, କାରଣ ସେ ଯୌତୁକ ଆଦି ନ ଭାବି ମୋ ପାଇଁ ସୁନ୍ଦରୀ, ଶିକ୍ଷିତା ତନୁଶ୍ରୀକୁ ବାଛିଥିଲେ। ମୁଁ ତନୁଶ୍ରୀଙ୍କ ସୁଖ ପାଇଁ ସବୁବେଳେ ସମର୍ପିତ ଥିଲି। ସେଥିପାଇଁ ଶୀଘ୍ର ପିଲାଛୁଆ ନ ହେବା ପାଇଁ ସତର୍କ ଥିଲି। ଏତେ ସୁଖ ବୋଧେ ପ୍ରକୃତିକୁ ସହ୍ୟ ହେଲା ନାହିଁ। ବାହା ହେବାର 3 ବର୍ଷ ପରେ ମୋର ଦୁର୍ଭାଗ୍ୟ ଆରମ୍ଭ ହେଲା। ବାପା ଓ ମା ଉଭୟ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ମୋ ଜୀବନରେ ଅପୂର୍ଣ୍ଣତା ଆରମ୍ଭ ହେଲା। ଭାଗ୍ୟଦେବୀଙ୍କ ପାଖେ କାହାର ବା ବଳ? ତନୁଶ୍ରୀଙ୍କ ସାହଚର୍ଯ୍ୟ ଏବଂ ଆମ ପଡ଼ିଶାରେ ନୂଆ କରି ବଦଳି ହୋଇ ଆସିଥିବା କଲେଜ ବେଳର ସହପାଠୀ, ବେଷ୍ଟ ଅଲରାଉଣ୍ଡର ବିକ୍ରମର ସାନ୍ନିଧ୍ୟ ମୋର ମନକଷ୍ଟ ଉପଶମ କରିବାରେ ମୋତେ କିଛି ସାହାଯ୍ୟ କଲା। ବିକ୍ରମ ଉଚ୍ଚ ପଦସ୍ଥ, ତାର ବହୁତ ଦାୟିତ୍ୱପୂର୍ଣ୍ଣ କାମ। ଏସବୁ ସତ୍ତ୍ୱେ ସବୁଦିନ ଅଫିସରୁ ଫେରିବା ରାସ୍ତାରେ ସେ ଆମ ଘରେ ପ୍ରଥମେ ଆସି ବସୁଥିଲା, ଚାହା ପିଉଥିଲା। ଦିନଯାକର ଘଟିଥିବା ବା କଲେଜ ବେଳର ମଜା ଗପ ସବୁ କହି ଆମକୁ ହସାଉଥିଲା। ସଦ୍ୟ ଅନାଥ ହୋଇଥିବା ମୋ ଉଦାସୀ ମନ ତା ଲଘୁ କଥାକୁ ଏତେ ରୋଚକ ବା ଶାଳୀନ ଭାବୁନଥିଲା। ତେବେ ତନୁଶ୍ରୀ ତା କଥାକୁ ବେଶ୍ ଉପଭୋଗ କରୁଥିଲେ ଏବଂ ମୁଁ ମଧ୍ୟ ଘରର ବିମର୍ଷ ବାତାବରଣରେ କିଛି ପରିବର୍ତ୍ତନ ସକାଶେ ଏ କଥାର ବିରୋଧ କରୁନଥିଲି। ବିକ୍ରମ ଯେଉଁ ଦାୟିତ୍ୱରେ ଥିଲା, ତାହାର ଉପଯୋଗ କରି ମୋ ପାଇଁ ଆମ ସହରରେ ଗୋଟିଏ ଭଲ ଘର ପାଇଁ ଗୋଟିଏ ସରକାରୀ ପ୍ଲଟ୍ ଯୋଗାଡ଼ କରିଦେଲା। ସେ ବ୍ୟାଙ୍କ ଆଦିକୁ କହିଦେବାରୁ ଘର ତିଆରି ଋଣ ମଧ୍ୟ ମିଳିଗଲା। ମୁଁ ମୋର ଭଙ୍ଗା ମନକୁ ସଜାଡ଼ିବାକୁ ନୂଆ ଘର ତିଆରିରେ ପୂର୍ଣ୍ଣ ପ୍ରାଣରେ ଲାଗିପଡ଼ିଲି। ଅଫିସ କାମ ଏବଂ ତାପରେ ଘର ତିଆରି ତଦାରଖ କରିବାକୁ ମୋତେ ଯିବାକୁ ପଡ଼ୁଥିଲା। ନୂଆ ଘର ମୋ ସରକାରୀ ଘରଠାରୁ 4 କିଲୋମିଟର ଦୂର। ମୂଲିଆ ମଜୁରୀ ହିସାବପତ୍ର, ଆସନ୍ତା ଦିନର ବାଲି, ସିମେଣ୍ଟ ଆଦି ଯୋଗାଡ଼ କରି ଆସୁ ଆସୁ କେତେବେଳେ ରାତି ହୋଇଯାଉଥିଲା, ମୋତେ ଜଣାପଡ଼ୁନଥିଲା। ପାଖାପାଖି ଡିନର ସମୟ ସୁଦ୍ଧା ଫେରିଲା ବେଳକୁ ମୁଁ ଦେଖି ଆଶ୍ୱସ୍ତ ହେଉଥିଲି ଯେ ବିକ୍ରମ ବସି ତନୁଶ୍ରୀଙ୍କ ସଙ୍ଗେ ଗପ ଜମାଇଛି। ଅନ୍ତତଃ ତନୁଶ୍ରୀ ଏକୁଟିଆ ହୋଇ ଘରର ବିମର୍ଷ ବାତାବରଣର ଶିକାର ହେଉନଥିଲେ ବୋଲି ମୁଁ ଖୁସି ହେଉଥିଲି। ବିକ୍ରମର ସ୍ତ୍ରୀ ତାଙ୍କର ପ୍ରଥମ ପିଲାପିଲି ହେବାର ଅଛି ବୋଲି ଡେଲିଭରି ଡେଟ୍ର 3 ମାସ ଆଗରୁ ଦୂର ଜିଲ୍ଲାରେ ଥିବା ତାଙ୍କ ବାପଘରକୁ ଚାଲି ଯାଇଥିଲେ। ବିକ୍ରମକୁ ତା ନିଜ ଖାଲି ଘର ମାଡ଼ି ପଡ଼ିଥାନ୍ତା। ଘର ତିଆରି କାମ ସରି ସରି ଆସିଲା। ମୁଁ ଦିନ ଗଣିବାରେ ଲାଗିଲି, କେବେ ଏ ଜଞ୍ଜାଳ ସରିବ, ମୁଁ ଘରେ ସନ୍ଧ୍ୟା ପୂର୍ବରୁ ପହଞ୍ଚିବି। ଦିନେ ସନ୍ଧ୍ୟାରେ ନୂଆ ଘରର କାଠ କାମ ଆରମ୍ଭ କରାଇବାକୁ ମୁଁ ବଢ଼େଇ ଆଦିକୁ ଏକାଠି କରି କାମ ବୁଝାଉଥିଲି। ସକାଳୁ କଥା ହୋଇଥିଲା ଯେ ଆମେ ସମସ୍ତେ ମିଶି ଶନିବାର ରାତିରେ କ୍ଲବ ଯିବୁ ଓ ଖାଇବା ଆଦି କ୍ଲବରେ ହେବ। ମୋର କାମ ସରୁନଥିଲା, ବିଳମ୍ବ ହେଉଥିଲା। ଏହି ସମୟରେ ଆମ ଘର ବୁଢ଼ା ଚାକର ଝାଳନାଳ ହୋଇ ସାଇକେଲରେ ଆସି ପହଞ୍ଚିଲା। ତନୁଶ୍ରୀ ଖବର ପଠାଇଥିଲେ, ବିକ୍ରମ ସାହେବ ଆସି ଅନେକ ସମୟ ହେଲା ଅପେକ୍ଷା କରିଛନ୍ତି। ତନୁଶ୍ରୀ ତାଙ୍କ ସଙ୍ଗେ କ୍ଲବ ଚାଲିଯିବେ। ମୁଁ କାମ ସାରି ସିଧା କ୍ଲବକୁ ଯିବି। ଘଣ୍ଟେ ପରେ ମୁଁ କ୍ଲବରେ ଯାଇ ପହଞ୍ଚିଲି। ମ୍ୟୁଜିକ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା। ତନୁଶ୍ରୀ ଓ ବିକ୍ରମ ମୋ ପହଞ୍ଚିଲା ପରେ ପରେ ପହଞ୍ଚିଲେ। ବିକ୍ରମ କହିଲା, "ଆରେ, ଘର କରିବୁ ବୋଲି କ'ଣ ବର୍ତ୍ତମାନର ଘରକୁ ଭୁଲିଯିବୁ?" ଆମ ପାଇଁ ସେ ହୁଇସ୍କି ମଗାଇଲା। ମୁଁ ଜଲ୍ଦି ଜଲ୍ଦି ପିଇଦେଲି। ଆମେ ଡିନର ଖାଇବା ଆରମ୍ଭ କଲୁ। ମୁଁ ଦେଖିଲି, ଗମ୍ଭୀର ହୋଇ ବସିବା ସତ୍ତ୍ୱେ ତନୁଶ୍ରୀ ନୂଆ କପର ସଲଫେଟ୍ ରଙ୍ଗର ଚୁଡ଼ିଦାର କମିଜ ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କର ସବୁ ଡ୍ରେସ୍ କିଣେ, ଏଇଟା କିନ୍ତୁ ମୁଁ ତ କିଣି ନଥିଲି। ସେ ରାତିରେ ବିକ୍ରମ ମୋତେ ଟିକେ ଅଧିକ ପିଆଇଦେଲା। ମୋର ଅଭ୍ୟାସ ନଥିଲା। ତେବେ ଦିନର କ୍ଳାନ୍ତି ଦୂର କରିବାକୁ ମୁଁ ମନା କରିପାରିଲି ନାହିଁ। ଘରକୁ ଫେରୁ ଫେରୁ ରାତି 11:30। ସେ ରାତିରେ ତନୁଶ୍ରୀ ମୁହଁ ବୁଲାଇ ଶୋଇଲେ। ମୋତେ ନିଜ ଉପରେ ବିରକ୍ତ ଲାଗିଲା। ବିଛଣାରେ ଆଲକୋହଲ ଗନ୍ଧ। ବିକ୍ରମ କଥାରେ ଫଳିଯାଇ ମୋର ଏତେ ପିଇବା ଉଚିତ ନଥିଲା। ଘର ତିଆରି ପ୍ରାୟ ସରିଲା। ବିକ୍ରମ ଚେଷ୍ଟା କରି ଗୋଟିଏ ମୋ ଘରକୁ ଗୋଟିଏ ସରକାରୀ ଉଦ୍ୟୋଗକୁ ତାର ଗେଷ୍ଟ ହାଉସ୍ କରିବାକୁ ଭଲ ଭଡ଼ାରେ ଲଗାଇଦେଲା। ମୋ ଘର କିନ୍ତୁ ମୋତେ ଆସ୍ତେ ଆସ୍ତେ ଅସମ୍ପୂର୍ଣ୍ଣ ଲାଗିଲା। ନୂଆ ଘରର ସମସ୍ତ କାମ ସମୟରେ ସାରିବାକୁ ହେଲା। ଶେଷ ଦିନ ରାତିରେ ଫେରିଲି ଆଶ୍ୱସ୍ତ ହୋଇ। ମାସର ଶେଷ ତାରିଖ। ଭଡ଼ା ଚୁକ୍ତି ଅନୁସାରେ ଆଗତ ପହିଲାଠାରୁ ଉଦ୍ୟୋଗ ନୂଆ ଘରକୁ ବ୍ୟବହାର କରିବାକୁ ଆସିଯିବେ। ଘରେ ପହଞ୍ଚି ଦେଖିଲି ବିକ୍ରମ ବସିଛି, ତନୁଶ୍ରୀଙ୍କ ହାତ ଧରିଛି। ମୋତେ ଦେଖି କହିଲା, "ଦେଖ, ଭାଉଜଙ୍କ ହାତ ପାପୁଲି କେବଳ ସୁନ୍ଦର ନୁହେଁ, ଭାଗ୍ୟରେଖା ବି ଉଜ୍ଜ୍ୱଳ।" ବିକ୍ରମକୁ ହାତ ଦେଖି ଆସେ ବୋଲି ମୁଁ ଜାଣିନଥିଲି। ସେ ଦୁଇଜଣ ଏକା ସୋଫାରେ ବସିଥିଲେ। ମୁଁ ଆରକଡ଼ ସୋଫାରେ ବସି କହିଲି, "ଦେଖିଲୁ, ମୋ ହାତରେ କ'ଣ ଲେଖା ହୋଇଛି?" ବିକ୍ରମ ମୋ ହାତ ନ ଧରି କିନ୍ତୁ ମୋ ଭଲ ଭାବରେ ମୋତେ ହାତଟି ଖୋଲିବାକୁ କହିଲେ। ଚଟ୍ କରି ଦେଖି କହିଲା, "ତୋର ଶୀଘ୍ର ପ୍ରମୋସନ୍ ହେବ, କିନ୍ତୁ ଦୂର ସହରକୁ ବଦଳି ହେବା ଦେଖାଯାଉଛି। କିଛି ଗୋଟେ ନୂଆ ବଡ଼ ପ୍ରୋଜେକ୍ଟର ତୁମେ ଖୁବ୍ ମୁଖ୍ୟ ହୋଇ ନୂଆ ପ୍ରକାରର ଦାୟିତ୍ୱ ପାଇବ।" ସତକୁ ସତ 7 ଦିନ ପରେ ମୋର ପ୍ରମୋସନ୍ ହେଲା। ପ୍ରମୋସନ୍ ଯୋଗୁଁ ମୋତେ କିନ୍ତୁ ଭୁବନେଶ୍ୱର ଛାଡ଼ି ଜାମସେଦପୁର ଯିବାକୁ ପଡ଼ିଲା। ଓଡ଼ିଶା ଓ ବିହାର ସରକାରଙ୍କ ମିଳିତ ଏକ ଜଳସେଚନ ପ୍ରୋଜେକ୍ଟର ମୁଖ୍ୟ ହିସାବରେ। ତନୁଶ୍ରୀଙ୍କ ବାପା ମା ଭୁବନେଶ୍ୱରରେ। କଥା ହେଲା, ମୁଁ ଯାଇ ନୂଆ ଚାକିରିରେ ଯୋଗ ଦେବି, କିଛି ଦିନ ପରେ ଘରଦ୍ୱାର ସୁବିଧା କରି ତନୁଶ୍ରୀକୁ ଆସି ନେଇଯିବି। କିନ୍ତୁ ମୁଁ ଜାମସେଦପୁରକୁ ଗଲି ଯେ ଚାଲିଗଲି। ନୂଆ କାମ, ନୂଆ ସହର। ଚାହୁଁ ଚାହୁଁ 2 ବର୍ଷ କେଉଁଆଡ଼େ ଚାଲିଗଲା। ମୁଁ ଭୁବନେଶ୍ୱର ଯାଇ ତନୁଶ୍ରୀଙ୍କୁ ଆଣିପାରିଲି ନାହିଁ। ମୋତେ ଲାଗିଲା, ସେ ଭୁବନେଶ୍ୱରରେ ତାଙ୍କ ବାପା ମାଙ୍କ ପାଖେ ଠିକରେ ରହିବେ। ମୋ ପ୍ରୋଜେକ୍ଟ କାର୍ଯ୍ୟସ୍ଥଳ ବାସ୍ତବରେ ଜାମସେଦପୁରରୁ 40 କିଲୋମିଟର ଦୂରରେ। ତନୁଶ୍ରୀଙ୍କୁ ସୁବିଧା ହୋଇନଥାନ୍ତା। ସେ ବି ଆଗ୍ରହ ଦେଖାଇଲେ ନାହିଁ, କାରଣ ତାଙ୍କ ବାପା ମାଙ୍କର ସେ ଏକମାତ୍ର ସନ୍ତାନ। ସେମାନଙ୍କ ଯତ୍ନ ନେବା ତାଙ୍କର କର୍ତ୍ତବ୍ୟ ବୋଲି ସେ କେତେଥର ମୋତେ କହିସାରିଥିଲେ। ମୁଁ ମଧ୍ୟ କାମରେ ମଗ୍ନ ରହି ଭୁବନେଶ୍ୱର ଯାଇପାରିଲି ନାହିଁ। 7 ଦିନ ତଳେ ତାଙ୍କ ଫୋନ୍ ଆସିଥିଲା। ତନୁଶ୍ରୀ ଜଣାଇଲେ ଯେ ବିକ୍ରମଙ୍କର ଦିଲ୍ଲୀ ବଦଳି ହୋଇଯାଇଛି। ସେ ଦିଲ୍ଲୀ ଚାଲିଯାଇଛି। ମୋ ପ୍ରୋଜେକ୍ଟ ଜାଗାରେ ଥିବା ମୋ ବଙ୍ଗଲୋର ହତାରେ ଅନେକ ଗଛ। କେତେ ରକମର ଚଢ଼େଇ ଆସନ୍ତି। ପ୍ରଥମେ ଯେବେ ଆସିଥିଲି, ଗୋଟିଏ ଶୁଆ ଆସି ବଡ଼ ପିଜୁଳି ଗଛରେ ବସି କେବେ କେବେ ପିଜୁଳି ଖାଏ। ଏବେ ଦେଖିଲି, ହଠାତ୍ 5 ଦିନ ତଳେ ଦୁଇଟି ଶୁଆ ସେ ପିଜୁଳି ଗଛରେ ବସିଲେ। ମୋର ମନେ ପଡ଼ିଲା, ଭୁବନେଶ୍ୱରସ୍ଥ ନୂଆ ଘର ହତାରେ ମୁଁ ଭଲ ପିଜୁଳି ଚାରା ଲଗାଇଥିଲି। ହୁଏତ ତାହା ଇତିମଧ୍ୟରେ ବଡ଼ ଗଛରେ ପରିଣତ ହୋଇଯିବଣି ଏବଂ ଶୁଆମାନେ ସେଥିରେ ଆସି ବସୁଥିବେ। ମୋର ନିଜ ଘର କଥା ବହୁତ ମନେ ପଡ଼ିଲା। ତନୁଶ୍ରୀ ମନେ ପଡ଼ିଲେ। ପୁଣି ଥରେ ମୋର ସ୍ୱପ୍ନର ଭୁବନେଶ୍ୱରରେ ମୁଁ ନିଜେ ନୂଆ ଘରେ ରହିବାକୁ ଇଚ୍ଛା କରିବାକୁ ଲାଗିଲି। ସୌଭାଗ୍ୟକୁ ମୋର ପୂର୍ବ ବିଭାଗରେ ଉଚ୍ଚ ପୋଷ୍ଟରେ ନୂଆ ଦାୟିତ୍ୱରେ ମୋର ଭୁବନେଶ୍ୱରକୁ ବଦଳି ହୋଇଗଲା। ମୁଁ ଘରକୁ ଫେରୁଛି। ଜାମସେଦପୁରରେ ମୁଁ ଘରୁଆ ଜୀବନ କ'ଣ ଭୁଲି ଯାଇଥିଲି। କେବଳ କାମ ଆଉ କାମ। ମୋର ସମଗ୍ର ଜିନିଷ ଦୁଇଟି ସୁଟକେସରେ ଭରିଗଲା। ଗୋଟିଏ ପୁରୁଣା ଚମଡ଼ା ସୁଟକେସ୍ ମୋ ବାହାଘର ବେଳେ ତନୁଶ୍ରୀଙ୍କ ଘର ମୋତେ ଜୋଇଁ ଚର୍ଚ୍ଚା ପାଇଁ ଭିତରେ ଜିନିଷ ଭରି ସୁଟକେସ୍ଟି ଦେଇଥିଲେ। ବଢ଼ିଆ ଚମଡ଼ା ସୁଟକେସ୍, ଭିତରେ ବ୍ଲୁ ସିଲ୍କ କନାର ଅସ୍ତ୍ର ଲାଗିଛି। ମୋର ମନେ ପଡ଼ିଲା, ସେଥିରେ ଆସିଥିଲା ମୋ ପାଇଁ ନୂଆ ନୂଆ ଜିନିଷ, ପ୍ୟାଣ୍ଟ ସାର୍ଟ, ବ୍ୟାନିୟନ, ଅଣ୍ଡରୱେୟାର, ଦାଢ଼ି କଟା ରେଜର, ନୂଆ ଟର୍କିସ୍ ଟାୱେଲ, କେତେ କ'ଣ ସୌଖିନ ଜିନିଷ। ବାହାଘରର କେତେ ମାସ ପରେ ସେ ଜିନିଷ ସବୁ ମୋ ଅକ୍ତିଆରରେ ରହିଲେ, କିନ୍ତୁ ତନୁଶ୍ରୀ ସେ ସୁଟକେସ୍କୁ ନିଜେ ବ୍ୟବହାର କରିବାକୁ ଲାଗିଲେ। ମୋର ମନେ ପଡ଼ିଲା, ମୁଁ ଯେବେ ଭୁବନେଶ୍ୱର ଛାଡ଼ିଲି, ମୋ ଟ୍ରେନ୍ ସନ୍ଧ୍ୟାରେ ଥିଲା। ତନୁଶ୍ରୀ ବାପ ଘରକୁ ଯାଇଥିଲେ। ମୁଁ ସେ ସୁଟକେସ୍କୁ ତନୁଶ୍ରୀଙ୍କ ଆଲମିରା ଉପରୁ କାଢ଼ି, ତାଙ୍କ ଜିନିଷ ସବୁ ବାହାର କରି ତାଙ୍କ ଆଲମିରାରେ ଥାକରେ ଅଜାଡ଼ି ଦେଇଥିଲି। ବିଦାୟ ସମ୍ବର୍ଦ୍ଧନା ନେଇ ଆସୁ ଆସୁ ଡେରି ହୋଇଯାଇଥିଲା। ମୁଁ ନିଜେ ମୋର ଲୁଗାପଟା ସେ ସୁଟକେସ୍ରେ ତରବରରେ ପକାଇ ଦେଇ ରେଳ ଷ୍ଟେସନ ପଳାଇଲି ଟ୍ରେନ୍ ଧରିବାକୁ। ଅନ୍ତତଃ କିଛି ଗୋଟେ ଜିନିଷ ମୋ ବାହାଘର କଥା ମୋତେ ମନେ ପକାଇବାକୁ ମୋ ସାଙ୍ଗେ ରହୁ। ବିଭାଗୀୟ ଡ୍ରାଇଭର ମୋତେ ଷ୍ଟେସନକୁ ନେଇଯାଇଥିଲା। ମୋ ହାତରେ ସେଇ ଗୋଟିଏ ସୁଟକେସ୍। କାହାକୁ ବି ଦେଖା କରି ଆସିନଥିଲି। ତନୁଶ୍ରୀ ବାପାଙ୍କ ଘରୁ ଫେରିନଥିଲେ। ଏପରିକି ମୁଁ ବିକ୍ରମକୁ ମଧ୍ୟ ବିଦାୟ ସମ୍ଭାଷଣ ନ ଜଣାଇବାକୁ ମୋ ପାଖରେ ସମୟ ନଥିଲା। ନୂଆ ଘରର ଭଡ଼ା ଆଦାୟ କରି ବିକ୍ରମ ତନୁଶ୍ରୀଙ୍କୁ ଦେଇ ଦେଇ ଦେଇଥିଲେ। ମୁଁ ଜାମସେଦପୁର ପ୍ରୋଜେକ୍ଟ ଅତିଥି ଭବନରେ ଚାହୁଁ ଚାହୁଁ 2 ବର୍ଷ କିପରି ବିତାଇଦେଲି, ନିଜେ ବି ଜାଣିପାରିଲି ନାହିଁ। ଏବେ ମୋର ସବୁ ଜିନିଷ ସେଇ ପୁରୁଣା ସୁଟକେସ୍ ଓ ଆଉ ଗୋଟିଏ ନୂଆ ସୁଟକେସ୍ରେ ଭର୍ତ୍ତି। ପୁରୁଣା ସୁଟକେସ୍ରେ ମୁଁ ଭରିଥାଏ ତନୁଶ୍ରୀଙ୍କ ପାଇଁ ଅନେକ ପ୍ରକାର ଉପହାର: କପର ସଲଫେଟ୍ ରଙ୍ଗର ଶାଢ଼ୀ, ଇନ୍ଦ୍ରଧନୁ ରଙ୍ଗର ପଶ୍ମିନା ଶାଲ, ପଏଜନ୍ ବ୍ରାଣ୍ଡ ପରଫ୍ୟୁମ୍, ହାଇ ହିଲ୍ ଜୋତା, ସୁନ୍ଦର ଡିଜାଇନର ରୁମାଲ ଏବଂ ଏକ କବିତା ବହି। ତା ସହିତ ଅନ୍ତର୍ବାସ ଏବଂ ଅନୁରାଗର ଅନ୍ୟ ନିଦର୍ଶନ ବଢ଼ିଆ ସନ୍ଦେଶ ଡବା, ପାଉଡର, ସ୍ନୋ ଆଦି ପ୍ରସାଧନ ସାମଗ୍ରୀ। ପ୍ରାୟ ସବୁ ଜିନିଷ ନୂଆ ଖୋଲା ହୋଇଥିବା ମଲରେ ମିଳିଗଲା। ତେବେ କିଣିବା ପରେ ସେ ବିରାଟ ଷ୍ଟୋରରେ ଗୋଟିଏ ଅଂଶରେ ନୂଆ ଟିଭି ସବୁ ବିକ୍ରି ପାଇଁ ସଜା ହୋଇଥିଲା। ତା ଭିତରୁ କେତେକ ଟିଭି ଗ୍ରାହକ ମାନଙ୍କୁ ଆକର୍ଷିତ କରିବାକୁ ଚଲାଇ ରଖିଥିଲେ। ଗୋଟିଏ ଟିଭିରେ ନ୍ୟୁଜ୍ ଚାଲୁଥିଲା। ମୁଁ କିଛି ନ ଭାବି କ୍ଷଣକ ପାଇଁ ନଜର ପକାଇଲି। ପାଟନାରେ ଜଣେ ସ୍ୱାମୀ ତା ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ଛୁରୀ ଭୁସି ଦେଇଛି। କେଜାଣି କାହିଁକି ଏ ସମ୍ବାଦ ମୁହୂର୍ତ୍ତକ ପାଇଁ ମୋତେ ବାତୁଳ କରିଦେଲା। ମୁଁ ସେ ବଡ଼ ଷ୍ଟୋର କ୍ରୋକରୀ କଟଲେରୀ ସେକ୍ସନକୁ ଚାଲିଗଲି। ବେଳେବେଳେ ମୁଁ ନିଜ ଅଜାଣତରେ ମନ୍ତ୍ରମୁଗ୍ଧ ହେବା ପରି ଅଭାବିତ କାମ କରି ପକାଏ। ଜିନିଷ ସବୁ ବାଛି କିଣିଲା ବେଳେ ଏବଂ ସୁଟକେସ୍ରେ ଭରିଲା ବେଳେ ମୋତେ ଲାଗିଲା, ମୋର ଯେଉଁ ନୂଆ ଜୋଇଁ ହିସାବରେ ଚର୍ଚ୍ଚା ହୋଇଥିଲା, ମୁଁ ସେହିପରି ତନୁଶ୍ରୀଙ୍କୁ ମୋର ନୂଆ ପତ୍ନୀ ରୂପେ ପାଇବାକୁ ସବୁ ନୂଆ ନୂଆ ଜିନିଷ ଧରି ତାଙ୍କର ମନ ମୁତାବକ ସମସ୍ତ କିଛି ଏକାଠି କରି ନେଇ ତାଙ୍କୁ କନ୍ୟା ସୁନା ଦେବାକୁ ଯାଉଛି। ମୋର ଲୁଗାପଟା ଆଉ ଏକ ସାଧାରଣ ନୂଆ ସୁଟକେସ୍ କିଣି ସେଥିରେ ଭର୍ତ୍ତି କରି ମୁଁ ରେଳ ଷ୍ଟେସନକୁ ବାହାରିଗଲି। ଶେଷ ଘଣ୍ଟା ପର୍ଯ୍ୟନ୍ତ ସବୁ କାମ ସାରୁ ସାରୁ କ୍ଳାନ୍ତ ହୋଇ ପଡ଼ିଥିଲି। ହିସାବ, ଅଫିସ ଦାୟିତ୍ୱ ସବୁ ବୁଝାଇ ପୁରୁଣା ଜାଗାରୁ ବିଦାୟ ନେଉ ନେଉ ଅନେକ ସମୟ ହୋଇଯାଇଥିଲା। ଏହା ହିଁ ମୋ ଜୀବନର ସଫଳତା ଓ ବିଫଳତାର କାହାଣୀ। କାମ ବାଉଳାରେ ମୁଁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲିଯାଏ। ଏବେ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ କୁପେରେ ଏକୁଟିଆ ବସି ମୁଁ ଶାନ୍ତିରେ ନିଶ୍ୱାସ ମାରିଲି। ବିହାରରେ ଆମ ପୁରୀ ଜିଲ୍ଲାର ଅଭ୍ୟାସ ପରି ଛୁଟିଦିନମାନଙ୍କରେ ମୋର ଭାଙ୍ଗ ସେବନ ଟିକେ ବଢ଼ିଯାଇଥିଲା। ଏକୁଟିଆରେ ସ୍ୱପ୍ନ ଦେଖିବା ଛଡ଼ା ଆଉ କ'ଣ ଜଣେ କରିପାରେ? ଷ୍ଟାଫ୍ ଓ ସାଙ୍ଗ ଦଳ ମୋ ପାଇଁ, ମୋ ଖୁସି ପାଇଁ, ରେଳଯାତ୍ରାର ସମୟ କଟିଯିବା ପାଇଁ ଗୋଟେ ବୋତଲ ଭରି ଭାଙ୍ଗ ପଣା ଓ ଟିଫିନ୍ ଡବା ଭର୍ତ୍ତି ପେଡ଼ା ମିଠା ମୋତେ ମନକରି ଦେବାକୁ ଡ୍ରାଇଭର ହାତରେ ତାଗିଦ କରି ଦେଇଥିଲେ। ଡ୍ରାଇଭର ମୋତେ କୁଲି ଯୋଗାଡ଼ କରି ଜିନିଷ ସହ ମୋତେ ଟ୍ରେନ୍ ଡବାରେ ଭଲରେ ବସାଇଦେଲା। 50 ଟଙ୍କା ବକ୍ସିସ୍ ଦେବାରୁ ଛଳ ଛଳ ନୟନରେ ମୁଣ୍ଡିଆ ମାରି ବିଦାୟ ନେଲା। ଧାଁ ଧପଡ଼ରେ ଶୋଷ ଲାଗୁଥିଲା। ଆଗ ପଛ ନ ବିଚାରି ବୋତଲ ଯାକ ପଣା ଏକାଥରକେ ପିଇଦେଲି। ଟିକେ ଗାଢ଼ା ଲାଗିଲା। ପାଟି ସ୍ୱାଦ ବଦଳେଇ ଦେବାକୁ ଦି'ଟା ମିଠା ବି ଖାଇଦେଲି। ମୋ ଆଖି ଲାଗି ଆସିଲା। ଟ୍ରେନ୍ ଛାଡ଼ିବାର ସମୟ ହୋଇ ଯାଇଥିଲା। ସେ ଡବାରେ ଆଉ କେହି ସହଯାତ୍ରୀ ନ ଥିଲେ। କୁପେ କବାଟ ଛିଟକିଣି ଦେଇ ବନ୍ଦ କରିଦେଲି। ବନ୍ଦ ଲାଇଟ୍ ବଡ଼ ଲାଇଟ୍ ବନ୍ଦ କରି ବ୍ଲୁ ଲାଇଟ୍ ଲଗାଇଦେଲି। ଲୁହା ଝରକା ଉଠେଇ ଦେଇ ଆକାଶକୁ ଚାହିଁଲି। ପୂର୍ଣ୍ଣମୀ ଜହ୍ନ କେତେବେଳେ ଧଳା ମେଘ, କେତେବେଳେ କଳା ମେଘ ଗ୍ରସ୍ତ ହୋଇ ଲୁଚି ଯାଇଥିଲା। ତନୁଶ୍ରୀଙ୍କ ସୁନ୍ଦର ମୁହଁ ପରି ଉଜ୍ଜ୍ୱଳ ଅନ୍ଧାର। କେତେବେଳେ ମୁଁ ଲାଖିଯାଇଛି, ଆଖି ଲାଗିଯାଇଛି ମୁଁ ଜାଣିପାରିନି। ହଠାତ୍ ଟ୍ରେନ୍ ଟାଣି ହୋଇ ଗତିଶୀଳ ହୋଇଉଠିଲା। ମୁଁ ଚମକି ପଡ଼ିଲା ପରି ଦେଖିଲି ମୋ ଡବାରେ ଆଉ ଜଣେ। ତାଙ୍କ ହାତରେ ବି ମୋ ପୁରୁଣା ସୁଟକେସ୍ ପରି ଗୋଟିଏ ସୁଟକେସ୍। ମୁଁ କିଛି କହିବା ବା ଭାବିବା ପୂର୍ବରୁ ସେ ସୁଟକେସ୍ଟିକୁ ମୋ ବର୍ଥ ତଳକୁ ଭର୍ତ୍ତି କରିଦେଇ ଗୋଡ଼ ଲମ୍ବାଇ ବର୍ଥର ଅପର ପଟେ ବସିଗଲେ। ଅସ୍ପଷ୍ଟ ଛାୟାମୂର୍ତ୍ତି। ମୁଁ ଆଖି ମଳି ଦେଖିଲି ଯେ ସେ ମୋ ବୟସ ପାଖାପାଖି। ମୋ ପରି ଈଷତ୍ ମେଘ ରଙ୍ଗର ସାର୍ଟ ଓ ମୁଁ ପିନ୍ଧିଥିବା କାଲଭିନ୍ କ୍ଲିନ୍ର ଦାମୀ ବ୍ଲୁ ଜିନ୍ସ ପିନ୍ଧିଥିବା ପରି ଜଣାଗଲା। ବିକ୍ରମ ସଦାବେଳେ ସ୍ମାର୍ଟଲି ପୋଷାକ ପିନ୍ଧେ। ମୁଁ ଏତେ ଦିନ ପରେ ଘରକୁ ଫେରୁଥିବାରୁ ନୂଆ ସାର୍ଟ ଓ ଜିନ୍ସ କିଣି ପିନ୍ଧିଥିଲି, ମୋତେ ଦେଖିଲେ ତନୁଶ୍ରୀ ଖୁସି ହେବେ ବୋଲି। ଏବେ ମୁଁ ମୋ ସହଯାତ୍ରୀଙ୍କୁ କୌତୂହଳରେ ଦେଖିଲି। ତେବେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ମନେ ହେଉଥିଲା ଯେ ମୁଁ କୁପେର ଛିଟକିଣି ବନ୍ଦ କରିଦେଇଥିଲି। ଗାଡ଼ି ଛାଡ଼ିବାର ଅବ୍ୟବହିତ ପୂର୍ବରୁ ମୁଁ ଭାବିଥିଲି ସେ କୁପେରେ ମୁଁ ଏକୁଟିଆ ଯାତ୍ରୀ। ଏବେ କ'ଣ କରାଯାଏ? ମୋ ପରି ଆଉ ଜଣେ ସେ ଡବାକୁ ପଶି ଆସି ବସି ସାରିଲେଣି। ମୋତେ ତାଙ୍କ ଉପସ୍ଥିତି ସ୍ୱୀକାର କରିବାକୁ ହେବ। ମୁଁ ତାଙ୍କ ମୁହଁ ଦେଖିପାରୁନଥିଲି, କିନ୍ତୁ ଝାପ୍ସା ଆଲୋକିତ କୁପେ। ତଥାପି କିଛି ସମୟରେ ଆମ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଗଲା। ସେ ମଧ୍ୟ ପ୍ରାୟ 2 ବର୍ଷ ପରେ ନିଜ ଘରକୁ ଫେରୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ତାଙ୍କୁ ଅପେକ୍ଷା କରୁଥିବେ। ସେ ରାଞ୍ଚି ପାଖ ବିରାଟ କୋଇଲା ପ୍ରକଳ୍ପର ଦାୟିତ୍ୱରେ ଥିଲେ। ଏବେ ସେ ଛୁଟି ନେଇ ଯାଉଛନ୍ତି ତାଙ୍କ ନିଜ ଘରକୁ। ସେ ତାଙ୍କ ସ୍ତ୍ରୀଙ୍କ ରୂପ ଗୁଣ ବଖାଣିବାରେ ଲାଗିଲେ। ମୋତେ ଶୁଣୁ ଶୁଣୁ ଲାଗିଲା ଯେ ସେ ତନୁଶ୍ରୀଙ୍କ ପରି ଜଣଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ସେ ମୋତେ କହିଲେ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର, ବହୁତ ଭଲ ଗୀତ ଗାଆନ୍ତି। ସେ ଓଡ଼ିଶାରେ ଥିବାବେଳେ ତାଙ୍କ ଘରେ ଅନେକ ଭିଡ଼। ଜଜ୍, ଆଇଜି, କଲେକ୍ଟର ଆଦି ତାଙ୍କ ଘରକୁ ଅତିଥି ହୋଇ ଆସନ୍ତି। କେତେ ବଢ଼ିଆ ଡିନର ଆଦି ହୁଏ। ଗୀତର ଆସର ମଧ୍ୟ ଜମେ। ଏବେ ସେ ଫେରିଗଲେ ଜ୍ୟୋତି ତାଙ୍କ ସ୍ତ୍ରୀଙ୍କ ନାମ ଖୁସି ହେବେ। ପୂର୍ବପରି ତାଙ୍କ ଘରେ ଗହଳି ହେବ। ଏବଂ ସେ ମୋ ପଚାରିବାକୁ ଅପେକ୍ଷା ନ କରି କହିଚାଲିଲେ ଯେ ତାଙ୍କ ସ୍ତ୍ରୀ କପର ସଲଫେଟ୍ ଶାଢ଼ୀ ପସନ୍ଦ କରନ୍ତି। ସେ ଅନେକ ଖୋଜାଖୋଜି କରି ଯେପରି ସିଲ୍କ ଶାଢ଼ୀ ଆଦି କିଣି ଅନ୍ୟାନ୍ୟ ଜିନିଷ ସଙ୍ଗେ ତାଙ୍କ ସୁଟକେସ୍ ଭର୍ତ୍ତି କରି ନେଉଛନ୍ତି। ତାଙ୍କ ସ୍ତ୍ରୀ ଭଲ ମିଠା ପସନ୍ଦ କରନ୍ତି, ପରଫ୍ୟୁମ୍ ମଧ୍ୟ, ଇତ୍ୟାଦି ଇତ୍ୟାଦି। କିଛି ସମୟରେ ମୋତେ ନିଦ ଲାଗି ଆସିଲା। ମୁଁ ତାଙ୍କୁ ଅନୁରୋଧ କଲି ଯେ ସେ ଓହ୍ଲାଇବା ବେଳେ ମୋତେ ଉଠାଇ ଦେବେ। ତାପରେ ସେ ବୋଧେ ଉପର ବର୍ଥକୁ ଚାଲିଗଲେ। ମୁଁ ତଳ ବର୍ଥରେ ଶୋଇବାକୁ ଚେଷ୍ଟା କଲି। କିଛି ସମୟରେ ସେ ଉପରକୁ ତାଙ୍କ ଉଚ୍ଚପଦସ୍ଥ ବନ୍ଧୁମାନଙ୍କ ବିଷୟରେ ପରିହାସ କରି କିଛି ଗପ ବର୍ଣ୍ଣନା କରିବାକୁ ଲାଗିଲେ। ମୋତେ ନିଦ ଲାଗି ଆସୁଥିଲା। ତେବେ ମଝିରେ ମଝିରେ ତାଙ୍କ ଅନବରତ ଗଳ୍ପ ମୋ କାନରେ ପଡ଼ୁଥିଲା। ମୁଁ ଜାଣିପାରୁନଥିଲି ସେ କଥା ସବୁ ତାଙ୍କ କହୁଥିବା ଶବ୍ଦରାଜି ଅବା ମୋର ନିଜ ଜୀବନରେ ଘଟିଥିବା ଭ୍ରମ, ଅବା ଚଳନ୍ତି ଟ୍ରେନ୍ର ଚକରୁ ବାହାରୁଥିବା ଜୀବନର ବିଚିତ୍ର ସଙ୍ଗୀତ, ବା ମୁଁ ସବୁ କଳ୍ପନା କରୁଥିଲି, ଶୁଣୁଥିଲି। ସେ ଜଜ୍ କିପରି ତାଙ୍କ ସୁନ୍ଦରୀ ସ୍ତ୍ରୀଙ୍କ ସ୍ଥାପକ ପାଲଟି ଯାଇଥିଲେ। ତାଙ୍କ ଘରେ ବସି ବସି କୋର୍ଟ ଜଜମେଣ୍ଟ ଲେଖୁଥିଲେ। ସେ କାମରୁ ଫେରିବା ବେଳକୁ ଜଜ୍ କହୁଥିଲେ, କୋର୍ଟର ଗୋଳମାଳ ନିରୋଳାରେ ଏଠି ଭଲରେ ରାୟ ଲେଖି ହେଉଛି। ଜ୍ୟୋତିଙ୍କ ଇଂରାଜୀର ଦକ୍ଷତା ଜଜ୍କୁ ସାହାଯ୍ୟ କରୁଛି, ଇତ୍ୟାଦି। କିଛି ସମୟରେ ମୋତେ ଘୁଙ୍ଗୁଡ଼ି ଶବ୍ଦ ଶୁଣାଗଲା। ଏମିତି ବି ହସ ବା ଅଦ୍ଭୁତ କଥା ଘଟିପାରେ। ମୁଁ ବେଳେବେଳେ ନିଜ ଘୁଙ୍ଗୁଡ଼ି ବି ଶୁଣିପାରେ। ସେ ଯାହା ହେଉ, ମୋତେ ଅନେକ ଦିନ ପରେ ଗାଢ଼ ନିଦ ହୋଇଗଲା। ମୋ ମନରେ ଅଜାଣତରେ 2-3 ବର୍ଷ ହେଲା ଅନେକ ସତ ମିଛ ଘଟଣା ରୁନ୍ଧି ହୋଇ ମୋତେ ଭଲ ନିଦ ହେଉନଥିଲା। ମୋ ସହଯାତ୍ରୀଙ୍କ ପ୍ରତି କୃତଜ୍ଞ ହେଲି ଯେ ତାଙ୍କ କଥା ଶୁଣି ଶୁଣି ମୋ ମନ ଧୀରେ ଧୀରେ ହାଲକା ହୋଇଗଲା। ମୋତେ ସନ୍ଦେହର କୁହେଳିକାରୁ ମୁକ୍ତ ହୋଇଗଲା ପରି ଲାଗିଲା। ଗଭୀର ରାତିରେ ମୁଁ ମଧ୍ୟ ବିଚିତ୍ର ସ୍ୱପ୍ନ ଦେଖିଲି। ମୁଁ ବିକ୍ରମ ପରି ସ୍ମାର୍ଟ ଅଲରାଉଣ୍ଡର ହୋଇଯାଇଛି। ଅଫିସରୁ ଫେରିବା ରାସ୍ତାରେ ମୁଁ ନିଜ ସରକାରୀ ବଙ୍ଗଲୋ ଭିତରେ ଗାଡ଼ି ନ ରଖି ଆଉ ଏକ ସୁଦୃଶ୍ୟ ବଙ୍ଗଲୋରେ ଯାଇ ଗାଡ଼ି ଅଟକେଇଛି। ଡ୍ରାଇଭର ଗାଡ଼ି କବାଟ ଖୋଲିଦେବାରୁ ମୁଁ ସେ ଘରକୁ ଯାଇ ମୋ ଅଫିସ ବ୍ରିଫକେସ୍ ଡ୍ରଇଂ ରୁମ୍ ସୋଫା ସାମ୍ନା ଟେବୁଲରେ ରଖି ଗୋଡ଼ ଲମ୍ବାଇ ବସିଯାଇଛି। କିଛି ସମୟରେ ସୁନ୍ଦରୀ ଗୃହକର୍ତ୍ତ୍ରୀ ଆସି ମୋତେ ଦେଖି ଆଦୌ ଆଶ୍ଚର୍ଯ୍ୟ ହୋଇନାହାନ୍ତି, ବରଞ୍ଚ କହିଛନ୍ତି, "ଏତେ ଡେରି କଲ ଆସିବାକୁ? ମୁଁ କେତେବେଳଠାରୁ ଅପେକ୍ଷା କରିଛି। ଆଜି ଚାହା ପିଇବ ନା କଫି? ମୁଁ ତୁମ ପାଇଁ ନିଜେ ତିଆରି କରି ଆଣୁଛି।" ସେ ଘର ଭିତରକୁ ଚାଲିଗଲେ। ମୋ ନିଦ ଭାଙ୍ଗିଗଲା। ମୋତେ ହସ ଲାଗିଲା। ମୋତେ ଏପରି ବିଚିତ୍ର ଭାବନା କିପରି ଆସେ? ଘର, ସରକାରୀ ବଙ୍ଗଲୋ, ଧାଡ଼ି ଧାଡ଼ି ହୋଇ ଅଫିସରୁ ଫେରି ଯେ ଯାହା ଘରକୁ ଫେରନ୍ତି। ଏପରି ଏକ କୁହେଳିକାପୂର୍ଣ୍ଣ ଦିନ ହୁଅନ୍ତା, ସରକାର ସବୁ ଅଫିସରଙ୍କୁ ଏକା ଦିନକେ ଅଦଳ ବଦଳ କରିଦିଅନ୍ତେ। ସମସ୍ତେ ଅଫିସ ରୁମ୍ରେ ପହଞ୍ଚିଲା ବେଳକୁ ଦେଖନ୍ତେ, ସେଠାରେ ଚିହ୍ନା ଅଚିହ୍ନା ଆଉ କେହି ସହକର୍ମୀ ବସିଛନ୍ତି। ଯେପରି ଘରକୁ ସେଦିନ ଫେରିଲା ବେଳକୁ ଦେଖନ୍ତେ, ଘର ସବୁ ବଦଳି ଯାଇଛି। ଚିହ୍ନା ଅଚିହ୍ନା ଆଉ କେହି ନାରୀ ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି। ନିଦ ଭାଙ୍ଗିଲା ବେଳକୁ ଦେଖିଲି ସକାଳ। ମୁଁ ଡବାରେ ଏକା। ବୋଧହୁଏ ଟ୍ରେନ୍ କଟକ ଅତିକ୍ରମ କରି ଭୁବନେଶ୍ୱର ପହଞ୍ଚିବା ଉପରେ। କି ଅଜବ ସହଯାତ୍ରୀ କେଉଁଆଡ଼େ ଗାଏବ! କେତେ କରି କହିଥିଲି ମୋତେ ଓହ୍ଲାଇଲା ବେଳେ ଉଠାଇ ଦେବାକୁ। ଏବେ ମୋ ମନରେ ହଠାତ୍ ଘୋର ସନ୍ଦେହ ଜାତ ହେଲା। ସେ ଲୋକଟା କିଏ? ଟ୍ରେନରେ କେତେ ଠକାମିର କାହାଣୀ, ଯାହା ସବୁ କ୍ରାଇମ୍ ପତ୍ରିକାରେ ଆଦି ପଢ଼ିଥିଲି, ମୋ ମନକୁ ଅଧିକାର କରିଗଲା। ମୁଁ ତରତରରେ ମୋ ବର୍ଥ ତଳକୁ ଚାହିଁଲି। ଦୁଇଟା ସୁଟକେସ୍ ଦେଖି କିଛି ଆଶ୍ୱସ୍ତ ହେଲି। ଅନ୍ତତଃ ମୋ ଜିନିଷପତ୍ର ଧରି ସହଯାତ୍ରୀ ଚମ୍ପଟ ହେଇନାହିଁ। ତଥାପି ମୁଁ ସୁଟକେସ୍ ଦୁଇଟାକୁ ପଦାକୁ ଟାଣି ଆଣିଲି। ନୂଆ ସୁଟକେସ୍ଟା ତ ମୋ ନିଶ୍ଚୟ। ଏ ଦୁଇ ଚାରି ଦିନ ତଳେ କିଣିଥିବା ସଦ୍ୟ ସୁଟକେସ୍। ଆର ସମ୍ଭ୍ରାନ୍ତ ସୁଟକେସ୍ଟା ଟିକେ ଅଲଗା ଅଲଗା ଲାଗିଲା। ନିରୀକ୍ଷେଇ କରି ଦେଖିଲି, ସର୍ବନାଶ! ସେ ଲୋକଟା ମୋ ସୁଟକେସ୍ ନେଇ ତା ସୁଟକେସ୍ଟା ଛାଡ଼ି ଚାଲିଯାଇଛି। ବୋଧହୁଏ ତରତରରେ ଏ ଭୁଲ କରିଦେଇଛି। ମୋତେ ସେ ସହଯାତ୍ରୀ ଯାଦୁକର ଭଳି ଲାଗିଲା। କିପରି ଗଲା ସେ ମୋ ସୁଟକେସ୍ ନେଇ? କୁପେରେ ତ ଛିଟକିଣି ତ ବନ୍ଦ ଅଛି। ମୋତେ ସନ୍ଦେହର ବିଷାଦ ମେଘ ପୁଣି ଘେରିଗଲା। ସହଯାତ୍ରୀ ଜଣକ ସୁଦିନ ପରି କେଉଁଆଡ଼େ ଉଭେଇ ଗଲେଣି। ମୁଁ ଏତିକି ଜାଣିଥିଲି ତାଙ୍କ କଥାବାର୍ତ୍ତାରୁ ଯେ ସେ ଏବେ ପଟିଆରେ ରୁହନ୍ତି। ତେବେ ସେ ସଠିକ୍ କେଉଁଠାରେ ରୁହନ୍ତି, କ'ଣ କରନ୍ତି, ଏସବୁ କଥା ପଚାରି ନଥିବାରୁ, ଏପରିକି ତାଙ୍କ ନାମ ମଧ୍ୟ ପଚାରି ନଥିବାରୁ ମୋତେ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଲା। ମୋତେ ତାଙ୍କ ଜ୍ୟୋତିରୁ କ'ଣ ମିଳିବ? ମୁଁ ତ ଏବେ ସନ୍ଦେହର ଅନ୍ଧାରରେ। ଆଉ କୌଣସି ନିଶା ପାଖ ମାଡ଼ିବି ନାହିଁ ବୋଲି ମନେ ମନେ ପ୍ରତିଜ୍ଞା କଲି। ତନୁଶ୍ରୀଙ୍କୁ ଭେଟି କ'ଣ କହିବି? କିପରି ତାଙ୍କୁ ମନାଇ ପାରିବି ଯେ ଏତେ ବର୍ଷ ପରେ କେବଳ ତାଙ୍କ ମନ ମୁତାବକ ଚଳିବାକୁ ଚେଷ୍ଟା କରିବାକୁ ମୁଁ ଫେରିଥିଲି। ତାଙ୍କୁ ପସନ୍ଦ ହେଉଥିବା ଲୁଗାପଟା ପିନ୍ଧି, ତାଙ୍କ ଚଏସ୍ର ସବୁ ଜିନିଷ ଧରି। ତେବେ ସେ ସହଯାତ୍ରୀଙ୍କ ସୁଟକେସ୍କୁ ମୁଁ ଜାବୁଡ଼ି ଧରି ଆଉଁସିବାରେ ଲାଗିଲି। ହାତରେ ପାଞ୍ଚ କିଛି ତ ଗୋଟେ ଅଛି। ସ୍କୁଲ ବେଳେ ଥରେ ସିନେମା ହଲ୍ରେ ଫିଲ୍ମ ଦେଖି ଭିଡ଼ ତରତରରେ ବାହାରି ଆସିଥିଲି। ସାଙ୍ଗେ ନେଇଥିବା ନୂଆ ଛତାକୁ ହଲ୍ରେ ଭୁଲି ଯାଇଥିଲି। ସିନେମାରୁ ବାହାରି ହତା ଗେଟ୍ ପାଖେ ପହଞ୍ଚି 50 ଟଙ୍କିଆ ନୋଟ୍ଟେ ପଡ଼ିଥିଲା ପାଇଥିଲି। ବର୍ତ୍ତମାନ ମୋ ମନର ସେହିପରି ବିଚିତ୍ର ଅବସ୍ଥା। ସେ ଲୋକ ତ କହିଥିଲା ସେ ମଧ୍ୟ ତା ସ୍ତ୍ରୀ ପାଇଁ କପର ସଲଫେଟ୍ ସିଲ୍କ ଶାଢ଼ୀ କିଣିଛି। ଘରେ ପହଞ୍ଚି ଦେଖିବା କ'ଣ ହେଉଛି। ଏତେ ବର୍ଷ ପରେ ତନୁଶ୍ରୀ ସୁଟକେସ୍ ବଦଳି ଜାଣି ନପାରନ୍ତି। ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ହେବ, ସବୁ ସମ୍ଭାଳିବାକୁ ହେବ। ଷ୍ଟେସନକୁ ଅଫିସ ଗାଡ଼ି ଆସିଥିଲା। ସୁଟକେସ୍ ଦ୍ୱୟ ଗାଡ଼ିରେ ଭର୍ତ୍ତି କରି ଘରକୁ ପହଞ୍ଚିଲି। ମୋ ନୂଆ ଘର, ଆମ ନୂଆ ଘର। ପିଜୁଳି ଗଛ ବଢ଼ି ଯାଇଛନ୍ତି। ତନୁଶ୍ରୀ ଘରେ ଅପେକ୍ଷା କରିଥିଲେ। ଏତେ ଦିନ ପରେ ପରସ୍ପରକୁ ଭେଟି ଆମ ମୁହଁରେ ହସ। ତାଙ୍କ ସୁନ୍ଦର ମୁହଁ ଦେଖି ମୁଁ ସତ କହିବା ଶ୍ରେୟସ୍କର ବୋଲି ବିଚାରିଲି। ଟ୍ରେନରେ ଭେଟିଥିବା ବିଚିତ୍ର ସହଯାତ୍ରୀ ଓ ସୁଟକେସ୍ ବଦଳ କଥା କହିବାକୁ ଭାବିଲି, ତେବେ ଅଟକିଗଲି। ସେ ବନ୍ଦ ସୁଟକେସ୍କୁ ତନୁଶ୍ରୀଙ୍କ ସାମ୍ନାରେ ଖୋଲିଦେଲି। ସତକୁ ସତ ଯେପରି କପର ସଲଫେଟ୍ ରଙ୍ଗର ସିଲ୍କ ଶାଢ଼ୀ କିଣିଥିଲି, ସେହିପରି ଶାଢ଼ୀ ସେଥିରେ ଥିଲା। ତାକୁ ତନୁଶ୍ରୀ ଆଗ୍ରହ ସହିତ ଉଠାଇ ନେଲେ। ମୁଁ ନିଜକୁ ରୋକିଦେଲି। ତାଙ୍କ ଆନନ୍ଦରେ ବାଧା ଦେବାକୁ ମୋର ଇଚ୍ଛା ହେଲା ନାହିଁ। ଏତେ ଦିନ ପରେ ଦେଖା, କିଛି ପୁଣି ଅଖାଡ଼ୁଆ ନ ହୋଇଯାଉ। ତଥାପି ଭାବିଲି, ସତ କହିବାକୁ ବୋଧହୁଏ ଠିକ୍ ହେବ। ସେହି ସମୟରେ ତନୁଶ୍ରୀ ମିଠା ଡବାଟି ଦେଖିଲେ। "ଏତେ ଦିନ ପରେ ବି ମନେ ରଖିଛ ମୋତେ ସନ୍ଦେଶ ଭଲ ଲାଗେ ବୋଲି।" ମୁଁ ମନେ ମନେ ସହଯାତ୍ରୀକୁ କୃତଜ୍ଞତା ଜଣାଇଲି। ଲୋକଟାର ଚଏସ୍ ଭଲ। ମୋ ପରି ବାଛି ବାଛି ଜିନିଷ ରଖିଛି। ତନୁଶ୍ରୀ ଶାଲ୍‌ଟି ଉଠାଇ ନିଜ ଛାତି ଉପରେ ପକାଇ ଦର୍ପଣ ପାଖରେ ନିଜକୁ ଦେଖି ଖୁସି ହେଲେ। ଏପରିକି ପରଫ୍ୟୁମ୍ ଦେଖିଲା ବେଳକୁ, ପଏଜନ୍ ବ୍ରାଣ୍ଡ, ସେ ଟିକେ ନିଜ ଉପରେ ପକାଇଦେଲେ, ଟିକେ ମୋ ଉପରେ। ତାପରେ ସେ ଅନ୍ତର୍ବାସ ଓ କବିତା ବହିଟିକୁ ଉଠାଇଲେ। ମୁଁ ଆନନ୍ଦ ଆଶ୍ଚର୍ଯ୍ୟରେ ଚକିତ ହୋଇଗଲି। ଆଉ ସମ୍ଭାଳି ପାରିଲି ନାହିଁ। କୃତଜ୍ଞତାରେ ମୁଁ ସହଯାତ୍ରୀଙ୍କ କଥା କହିବା ଆରମ୍ଭ କଲି। ତାଙ୍କ ସ୍ତ୍ରୀ ପାଇଁ ଏସବୁ ଜିନିଷ ସେ ମଧ୍ୟ ନେଇ କରି ଅନେକ ଦିନ ପରେ ତାଙ୍କ ଘରକୁ ଫେରୁଥିଲେ। ମୋ ମୁହଁରୁ ସହଯାତ୍ରୀଙ୍କ ପାଇଁ ପ୍ରଶଂସା ଓ ସମବେଦନା ଉଭୟ ଅନବରତ ବହି ଚାଲିଥିଲା। ସହଯାତ୍ରୀଙ୍କ ସ୍ତ୍ରୀଙ୍କ କଥା କହିବା ଆରମ୍ଭ କରିଦେଲି। ତାଙ୍କ ପୁରୁଷ ପ୍ରଶଂସକମାନଙ୍କ କଥା ମଧ୍ୟ। ମୁଁ ସୁଟକେସ୍ରୁ ଗୋଟେ ପରେ ଗୋଟେ ଜିନିଷ କାଢ଼ି ଚାଲିଲି। ମୁଁ ସୁଟକେସ୍କୁ ଓଲଟାଇ ଝାଡ଼ିବାରେ ଲାଗିଲି। କାଳେ କେଉଁଠି ସହଯାତ୍ରୀଙ୍କ ପରିଚୟ ଥିବ, କିଛି ଜିନିଷ ମିଳିଯିବ। ସେ ସୁଟକେସ୍ ଫ୍ଲାପ୍‌ରେ ଏକ ଧାରୁଆ ଛୁରୀ। ତାହା ଦେଖି ମୁଁ ବିଚଳିତ ହୋଇଗଲି। ଅତି ପରିଚିତ ବନ୍ଦ ବାକ୍ସ ବେଶି ଖୋଲିଗଲେ କ'ଣ ଯେ ବେଳେ ବେଳେ ବାହାରି ପଡ଼େ। ମୁଁ କହି ପକେଇଲି, "ସୃଷ୍ଟିରେ ସବୁକିଛି ସମ୍ଭବ।" ଲୋକଟା ନିଜ ସ୍ତ୍ରୀର ପ୍ରଶଂସା ଉପରଠାଉରିଆ ଭାବେ କରୁଥିଲା। ପ୍ରକୃତରେ ସେ ନିଜ ସ୍ତ୍ରୀକୁ ସନ୍ଦେହ କରି ଛୁରୀ ଧରି ଆସିଥିଲା। କେଡ଼େ ଖରାପ ଲୋକ! ମୁଁ ବାକ୍ସ ଝାଡ଼ିବାରେ ଲାଗିଗଲି। ସୁଟକେସ୍ର ତଳ ସିଲ୍କ କଭରରେ ସାମାନ୍ୟ ଫାଟ ଦେଖାଗଲା। ସେଥିମଧ୍ୟରୁ କିଛି ନୀଳ ରଙ୍ଗର କାଗଜ ଦେଖାଗଲା, ପୁରୁଣା ଚିଠି ଗେଞ୍ଜା ହୋଇଥିବା ପରି। ମୁଁ ହାତ ବଢ଼ାଇଲି ତାକୁ ବାହାର କରି ଖୋଲି ପଢ଼ିବା ପାଇଁ। ତନୁଶ୍ରୀ ମୋ ହାତ ଧରି ନେଲେ। ତାଙ୍କ ମୁହଁରୁ ହସ ଲିଭି ଯାଇଥିଲା। ଆଖିରେ ଲୁହ ଟଳମଳ ହେଉଥିଲା। ସେ କହିଲେ, "ସେ ଲୋକ ବୋଧେ ଖରାପ ନୁହେଁ। ତାଙ୍କ ସ୍ତ୍ରୀ ଦୋଷୀ ହୋଇପାରନ୍ତି। ପର ଚିଠି ପଢ଼ିବା ଭଲ ନୁହେଁ। ତୁମେ ନିଜେ କହିଥିଲ, ତୁମ ସ୍କୁଲ ଶେଷ ଶ୍ରେଣୀରେ ନୀରା ବୋଲି ଝିଅ ସଙ୍ଗେ ଏକାଠି ପଢ଼ୁଥିଲ। ତୁମକୁ ସେ ଭଲ ପାଇ ବସିଥିଲେ। ତୁମେ ତାଙ୍କୁ ଛୁଇଁଥିଲ। ତାଙ୍କ କୁମାରୀ ଜୀବନ ଓ ତୁମର କୁମାର ଜୀବନର ଶ୍ରେଷ୍ଠ ଅନୁଭୂତି। କିଛି ନ ହେଲା ପରି ସବୁ ହୋଇଥିଲା। କିନ୍ତୁ କିଛି ହେଇ ବି ନଥିଲା। ଅନେକ ଡେରିରେ ତୁମେ ନୀରାଙ୍କ ମୂଲ୍ୟ ବୁଝିଲ। ମୋତେ ନିଜେ କହିଥିଲ ଯେ ବୋଧହୁଏ ସେହି ଏକମାତ୍ର ଝିଅ ଯେ କି ତୁମକୁ ପ୍ରକୃତରେ ଭଲ ପାଇଥିଲେ, ନିଃସର୍ତ୍ତରେ ସବୁଦିନ ପାଇଁ, ଏବଂ ତୁମ ପାଖେ କେବେହେଲେ କିଛି ଅହଙ୍କାର ଦେଖାଇ ନଥିଲେ। କିନ୍ତୁ ତୁମେ ସେ ଅକୃତ୍ରିମ ପ୍ରେମର ମୂଲ୍ୟ ବୁଝିପାରି ନଥିଲ। କେତେ ବର୍ଷ ପରେ ଏ ବହୁମୂଲ୍ୟ କଥା ଜାଣିଲା ବେଳକୁ ଜୀବନ ତୁମକୁ ଅଲଗା ରାସ୍ତାରେ ଟାଣି ନେଇଯାଇଥିଲା। ସେ ପ୍ରେମକୁ ତୁମେ ଫେରିବା ସମ୍ଭବ ନଥିଲା। ଜୀବନରେ ଭୁଲ ହୋଇଯାଇପାରେ, କିନ୍ତୁ ଭୁଲ ବୁଝି ଆଗ ଜୀବନକୁ ସଜାଡ଼ିବା ବୋଧହୁଏ ଭାଗ୍ୟରେ ଥିଲେ ସମ୍ଭବ ହୁଏ। ଏ ସୁଟକେସ୍କୁ ପୂରା ସଫା କରି ମୁଁ ବନ୍ଦ କରି ରଖିଦେଉଛି।" ମୁଁ ତନୁଶ୍ରୀଙ୍କୁ ସ୍ନେହରେ ଦେଖିଲି। ହାତରେ ଧରିଥିବା ଛୁରୀଟିରେ ମିଠା ଡବାର ପ୍ୟାକିଂ କାଟି ସନ୍ଦେଶ କାଢ଼ି ତାଙ୍କୁ ଖୁଆଇଦେଲି। ତାଙ୍କ ଆଖିରୁ ମଧ୍ୟ କିଛି ଲୁହ ଝରିପଡ଼ିଲା। ସେ ମୋତେ ମଧ୍ୟ ସନ୍ଦେଶ ଖୁଆଇଲେ। ଝରକା ଦେଇ ଦେଖାଗଲା, ଘର ପାଖ ପିଜୁଳି ଗଛରେ ହଳଦୀ ବସନ୍ତ ଦୁଇଟି ଆସି ବସି ଗୀତ ଗାଇବା ଆରମ୍ଭ କଲେ। ତନୁଶ୍ରୀ କବିତା ବହିଟି ମଝିରୁ ଖୋଲି ଆବୃତ୍ତି କଲେ, "ମୋତେ ଏ ବିଶ୍ୱାସ ଦିଅ ଯେ, ମୋତେ ଏ ବିଶ୍ୱାସ ଦିଅ ଯେ ତମେ ଈଶ୍ୱର ନୁହେଁ, ମଣିଷ। ପ୍ରିୟ ମୋର, ତମେ ପୁରୁଷ। ପ୍ରିୟ ମୋର, ତମେ ପୁରୁଷ। ଈର୍ଷା କର, ହିଂସା କର, ଈର୍ଷା କର, ହିଂସା କର, ଚକ୍ରାନ୍ତ କର, ବ୍ୟୂହ ରଚ। ଉପାସ ରହ, ଅନିଦ୍ରା ରହ, ପାଗଳ ହୁଅ। ଉପାସ ରହ, ଅନିଦ୍ରା ରହ, ପାଗଳ ରୁହ ମୋ ପାଇଁ। ଖରାପ ହୁଅ ପ୍ରିୟତମ, ଖରାପ ହୁଅ ପ୍ରିୟତମ। ଭଲ ମଣିଷ କରି ଜାଣନ୍ତିନି ପ୍ରେମ। ଭଲ ମଣିଷ କରି ଜାଣନ୍ତିନି ପ୍ରେମ।